ତତେ ପେଳିବ ବୋଲି ବେଧକ ଦିଗା କାଇଁ ମତେ ବେ ସିକି Who is fellow? ରାତିରେ ମିଶିଆ କଣ ମିଶିବ କଣ ତାକୁ ରେପ କରୁଥିଲି କହ ମୁଁ ରେପ କରୁଥିଲି ସବୁଦିନ ଆସି କହ ଚୁପ କହ ଆଜି ରେପ କରୁଛି ନା ନାହିଁ ଛଅ ମାସ କରୁଛି ନା ନାହିଁ କହ ନହେଲେ ବଚେଇ ଚପଡ଼ା ଧରି ତୁ ବୋଟ କେଟ ପଡ ସତ କହ କାହିଁକି ଆସିଥିଲୁ କହ କହ କାହିଁକି ଆସିଥିଲୁ କହ ବଡ କହ କରିଛୁ କି ନାହିଁ କହ ତା ସହିତ ସହବାସ କରିଛୁ ନାହିଁ କାହିଁକି ସହବାସ କରୁଛ କିଏ ହୋଇ ତୁ ଭାଇ କେତେ ଥର ସହବାସ କରୁଛୁ ତମ ଦି ଜଣ ମେଡିକାଲ ଟେଷ୍ଟ କରାଯାଉଛି ବଡ ପାଟିରେ କହ ହେଲା ଆଉ ସହବାସ କରିବା ନେଇକି ଆଉ ଛୋଟି ମୋଟି ପଡୁଛୁ ତୁ ଯଦି ସହବାସ କରୁଥିବୁ ସେ ତାର ରୋଜଗାରୀ ପଠେଇବ ତାର କେତେ ଟଙ୍କା ଦେଇଛୁ ସେ ତୋତେ କେତେ ଟଙ୍କା ଦେଇଛି କହ ସତ କହ ମାନେ ପଇସା ଲାଗିବ ନହେଲେ ଯାଇକି କୋର୍ଟ ରଖିଦେବୁ 5,000 କିଏ ଦେଇଛି ତୋର 5,000 କାହିଁ ଦେଇଥିବ 5,000 ଟଙ୍କା ଦେଇଥିଲୁ କଣ ଦେଇଥିଲୁ ତତେ ପେଳିବ ବୋଲି ବେଧକ ଦିଗା କାହିଁ ମତେ ଦେଇଥିଲୁ ସେ କିଏ ହୋଇକି ଫେର ଘଣ୍ଟା ସୁରାଗ ପଠେଇକି ଦବା ତୁ ଆଡେ ପଠେଇଦେବୁ ତୁ ଏଟା ପ୍ରେମ କରିବୁ ବେଶୀ ପ୍ରେମ କରୁତା